ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସବୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ଯେତିକ ସିଲାବସ୍ ଅଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେସବୁ ବିଷୟରେ ଏ ଯେଉଁ ସ୍ଲାଇଡ଼୍ରେ ଆମେ ଡିସ୍କସନ୍ କରିଦେବା। ତ ତୁମେ ସବୁ ଯଦି କହିବ, କମେଣ୍ଟ କରିବ, ତ ଓଡ଼ିଆର ଟୋଟାଲି ପ୍ଲେ ଲିଷ୍ଟ ଯେତିକ ସିଲାବସ୍ ଅଛି ତା'ର ପ୍ଲେ ଲିଷ୍ଟରେ ଭିଡ଼ିଓ ବନେଇଦେବା, ଆଉ ତୁମେ ସବୁ ଭଲ ଭାବରେ ପଢ଼ିପାରିବ। ଆଗକୁ ତ ବହୁତ ସାରା ଏକ୍ଜାମ୍ ଆସିବାକୁ ଯାଉଛି। ତ ଚାଲ ଦେଖିନେବା କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ କ'ଣ କ'ଣ ଚାପ୍ଟର ରହିଥାଏ ଓଡ଼ିଆ ସିଲାବସ୍ ଗ୍ରାମାରର। ଚାପ୍ଟର ଦେଖିନେବା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଆମର ମେନ୍ ଚାପ୍ଟର ରହିଲା ଏଗୁରା। ଏଗୁରା ଆଗ ଆଗ ଜାଣିକି ତାପର ଚାପ୍ଟରରେ ଆମେ ଯିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର, ଶବ୍ଦ ଓ ଶବ୍ଦ ବିଭାଗ, ବାକ୍ୟ ପଦ, ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, ଏସବୁ ଗୁଡ଼ିକ ରହିଛି, ଚାପ୍ଟର ଗୁଡ଼ିକ ରହିଛି। ତ ଆମର ଏସବୁ ପର୍ଟିକୁଲାର ଗୋଟେ ଗୋଟେ ଚାପ୍ଟର ଉପରେ ଭିଡ଼ିଓ ଆସିବାକୁ ଯାଉଛି, ଯିଏକି ସର୍ଟ ଭିଡ଼ିଓ ପ୍ରାୟତଃ 10-20 ମିନିଟ୍ର ରହିବ। ତୁମେ ଏଥିରୁ ସବୁତିକ ପଢ଼ିପାରିବ। ସ୍ଲାଇଡ଼ ଆଣିବାକୁ ଚାହୁଁଛୁ ତ ସ୍ଲାଇଡ଼ରେ ସେସବୁ ଜିନିଷ ଗୁଡ଼ାକ ଡେସ୍କ୍ରାଇବ୍ କରାଯିବ, ଆଉ ତୁମେ ସେଥିରୁ ଭଲ ଭାବରେ ପଢ଼ିପାରିବ। ତ ତାପରେ ରହିଲା 11 ନମ୍ବର ରହିଲା କାରକ, ସମ୍ବନ୍ଧ ପଦ, ସମ୍ବୋଧନ ପଦ, ବିଭକ୍ତି ଆଉ ଅବ୍ୟୟ। ସବୁଠାରୁ ଟିକେ କଷ୍ଟ ଲାଗିପାରେ ବିଭକ୍ତି, ତ ସେ ସବୁ ଚାପ୍ଟର ଗୁଡ଼ିକୁ ଆମେ ସହଜରେ ବୁଝାଇବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ ଯଦି ବୁଝିବାକୁ ଚାହୁଁଛନ୍ତି ଟୋଟାଲି ପ୍ଲେ ଲିଷ୍ଟଟା ଦେଖିନେବେ, ଆମେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ ଧୀରେ ଧୀରେ କରିଦେବୁ। ତାପରେ ରହିଲା ଉପସର୍ଗ, ପୂର୍ବ ପ୍ରତ୍ୟୟ, ଯେତିକି ଉପସର୍ଗର ପୂର୍ବ ପ୍ରତ୍ୟୟ ଯେତିକି ରହିଲା, କ୍ରିୟା, କ୍ରିୟାର କ'ଣ ରହିଲା ନା କ୍ରିୟା ଧାତୁ, ଧାତବ ଶ୍ରେଣୀ ବିଭାଗ, ମୌଳିକ ଧାତୁ ଓ ବିବାହୀକରଣ, ତତ୍ସମ ଧାତୁ, ତଦ୍ଭବ, ଦେଶଜ ଧାତୁ, ବୈଦେଶିକ ଧାତୁ। ତୁମେ କହୁଥିବ କି ସାର୍ ଏଗୁଡ଼ିକ ଗୋଟି ଗୋଟି ଗୁଡ଼ା ପଢ଼ି ଯାଉଛନ୍ତି ଆଉ କ'ଣ କିଛି କ'ଣ ଡେସ୍କ୍ରାଇବ୍ କରି କହୁନାହାନ୍ତି। କାରଣ ମୁଁ ସେଇ ସବୁ ଜିନିଷ ଆମର ଯେଉଁ ଯେତିକ ପ୍ଲେ ଲିଷ୍ଟ ବନିବ ଓଡ଼ିଆ ଗ୍ରାମାରର, ସେଥିରେ ସବୁ ଜିନିଷକୁ ଭଲ ଭାବରେ ଡେସ୍କ୍ରାଇବ୍ କରିକି ତ ମୁଁ ସେସବୁ ଜିନିଷ ଆଭେଲେବୁଲ୍ କରିଦେବି, ଆଉ ତୁମେ ଖାଲି ସେଥିରୁ ପଢ଼ିବ ଏବଂ ପରୀକ୍ଷା ଦେବ। ଆଉ ତା ସହିତ ଯେତେବେଳେ ଆମ ଟୋଟାଲି ପ୍ଲେ ଲିଷ୍ଟଟା ସରିଯିବ, ହେଲା, ଯେତେବେଳେ ମୁଁ କ'ଣ କହୁଛି ନା ପ୍ଲେ ଲିଷ୍ଟଟା ସରିଯିବ, ଆମର ପ୍ରିଭିୟସ୍ ଇୟର୍ ଯେତିକ ଏକ୍ଜାମ୍ ଅଛି, ଯେତିକ ଏକ୍ଜାମ୍ ମାନେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି, ସବୁତିକ କୋଶ୍ଚିନ୍ ଗୁଡ଼ିକ ସେଥିରେ ଡେସ୍କ୍ରାଇବ୍ ହେବ। ଡେସ୍କ୍ରାଇବ୍ ହେବା ସହିତ ଆଉ ଆଲୋଚନା କରାଯିବ, ଆଉ ଆମେ ପ୍ରଥମେ ପଢ଼ି ନେବା, ତାପରେ ସେସବୁ ଜିନିଷ ଗୁଡ଼ିକୁ ଆଲୋଚନା କରିନେବା। ଆଲୋଚନା କେମିତି କରିନେବା, କାରଣ କୋଶ୍ଚିନ୍ ଆସିବ କେଉଁଠୁ ସେଗୁଡ଼ା ବି ଜାଣିବା ଦରକାର କି ନାହିଁ। ଯେଉଁ ଏକ୍ଜାମିନର କୋଶ୍ଚିନ୍ ପଚାରିବେ, ସେ ପଚାରିବେ କେଉଁଠୁ? ଅନ୍ୟ କୌଣସି ଏକ୍ଜାମ୍ରେ ଧର ସେ କୋଶ୍ଚିନ୍ ପଡ଼ିଥିବ, ତାକୁ ଟିକେ ବୁଲେଇ ବଙ୍କେଇ ଏ ଏକ୍ଜାମ୍ରେ ପକାଇଦେବେ। ଏଇସବୁ ଜିନିଷ ହିଁ କରନ୍ତି। ତ ଆମେ ଯେତେବେଳେ ସବୁତିକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବା, ସବୁତିକ ଏକ୍ଜାମ୍ର ଓଭରଅଲ୍ ପ୍ରାକ୍ଟିସ୍ କରିନେବା, ତ ସେତେବେଳେ କ'ଣ ହେବ ନା ଆମ କତିରେ ସବୁ କୋଶ୍ଚିନ୍ ଆଭେଲେବୁଲ୍ ଥିବ, ସବୁ କୋଶ୍ଚିନ୍ ବିଷୟରେ ଜାଣିପାରିଥିବା କେମିତି କ'ଣ କୋଶ୍ଚିନ୍ ପଡ଼ୁଛି କେଉଁ ଏକ୍ଜାମ୍ରେ। ତ ସେସବୁ ବିଷୟରେ ଆମେ ଯେତିକ ରହିଲା କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁତିକ ତ ଆମେ କରିନେବା। ତ କରିନେଲେ ଆମ ପାଇଁକି ବହୁତ ସହଜ ହେବ କୋଶ୍ଚିନ୍ ଗୁଡ଼ିକ। ତାପରେ ରହିଲା କ୍ରିୟା, କ୍ରିୟାରେ ତ ଗଲା କ୍ରିୟା ତତ୍ସମ ତଦ୍ଭବ, ଏଗୁଡ଼ା ସବୁ ତ ମୁଁ କହିଲି କି ଭିଡ଼ିଓ ଯେଉଁ ଆସିବ ସେଥିରେ ସବୁତିକ ଭଲ। କ୍ରିୟା, ନାମ ଧାତୁ ଓ ନାମ ଧାତୁ କ୍ରିୟା, ଏକକ କ୍ରିୟା, ଯୌଗିକ କ୍ରିୟା, ଏ ନାଁ ଗୁଡ଼ିକ ଶୁଣିକି ଟିକେ ଅବାଗିଆ ଅବାଗିଆ ଲାଗୁଥିବ, କିନ୍ତୁ ଆମେ ଧୀରେ ଧୀରେ ପଢ଼ିଦେଲେ ଏଗୁଡ଼ା ଜଣାପଡ଼ିଯିବ। ହେଲା, ମିଶ୍ର କ୍ରିୟା, ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଏଗୁଡ଼ା ସବୁ ଧୀରେ ଧୀରେ ତୁମକୁ ସବୁ ଏତିକି ଥିଲା ଆମର କ'ଣ ସିଲାବସ୍ର ଡେସ୍କ୍ରିପସନ୍। ଆଉ ଯାହା ରହିଛି ଚାପ୍ଟର, ଯେତେବେଳେ ଆମେ ପ୍ଲେ ଲିଷ୍ଟ ତିଆରି କରିବୁ ତ ସେଥିରେ ଆଉ ଯଦି କିଛି ଆଡ଼୍ କରିବାର ଥିବ ସେଗୁଡ଼ା ସବୁ ଆଡ଼୍ କରିଦେବ। ଯେତିକ ରହିଲା ରୂଢ଼ି ହେରିକା ଆଉ ଲୋକବାଣୀ, ସେଗୁଡ଼ା ମଧ୍ୟ ପରୀକ୍ଷାରେ ଆସୁଛି, ସେଗୁଡ଼ିକ ମଧ୍ୟ ମୁଁ ସେ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି। ତ ରୂଢ଼ିର ଗୋଟେ ସର୍ଟସ୍ ଚାଲିବ, ସର୍ଟସ୍ ଚାଲିବ ମାନେ ଧର 2-3ଟା ରୂଢ଼ି ଆଉ ତାକୁ ଗୋଟେ ସର୍ଟସ୍ରେ ଚଲେଇ ସର୍ଟସ୍ ଦେଖିଲେ ତୁମର ସେଗୁଡ଼ା ସବୁ ମନେ ରହିଯିବ, ବୁଝିପାରିଲ? ସର୍ଟସ୍ ସହିତ ତାକୁ ପିକ୍ଚର୍ ଆକାରରେ ଆମେ ଆଣିବାକୁ ଯାଉଛୁ। ଆଗ ବିଷୟ ଗୁଡ଼ିକ ଗୋଟେ ଗୋଟେ ଷ୍ଟାର୍ଟ ହେଇ ଚାଲିବ, ରୂଢ଼ି ଗୁଡ଼ିକ ଆରାମସେ ମନେ ରହିଯିବ, ବ୍ୟସ୍ତ ହେବାର ନାହିଁ। ଲାଷ୍ଟକୁ ସେଗୁଡ଼ିକ ସର୍ଟସ୍ ଆକାରରେ ଆମେ ତାକୁ ଚଲେଇ ଦେବୁ, ଆଉ ବିଷୟ ବି ରହିବ ତାର। ସର୍ଟସ୍ରେ ଯେତେ ଯେଉଁ ଚାଲିବ, ସେଥିରେ ପିକ୍ଚର୍ ରହିବ, ସବୁତିକ ପିକ୍ଚର୍ ଆକାରରେ ତୁମେ ସବୁ ଦେଖିପାରିବ, ରୂଢ଼ି ଗୁଡ଼ିକ ଭଲ ଭାବରେ ବୁଝିପାରିବ। ବୁଝିପାରିଲ ତ? ଯଦି ଏ ଭିଡ଼ିଓଟି ତୁମ ସବୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ସେୟାର କରିନେବ ତୁମ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ଓଡ଼ିଆ ଗ୍ରାମରରେ ଯେଉଁ ସବୁ ଅସୁବିଧା ରହିଛି ସେସବୁ ବିଷୟରେ ଭଲ ଭାବରେ ଅବଗତ ହେଇଯିବେ, ଆଉ ଆମ ଚ୍ୟାନେଲ୍ ଥ୍ରୁରେ ପଢ଼ି ନେବେ, ଆଉ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତ ତୁମେ ନିଜେ ପଢ଼ିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓ ଦ୍ୱାରା ଉପକୃତ କରାଇବ। ତା ପୂର୍ବରୁ ଆଉ ଗୋଟେ କଥା କହିନେବି କି ଆମେ ସେତିକି ଏମ୍ଫାସାଇଜ୍ ହେବୁ କି ତୁମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କଲେ ଆମେ ଆଗକୁ ଭଲ ଭିଡ଼ିଓ ଆମ ମାଧ୍ୟମରେ ଆସିପାରିବ, କାରଣ ଆମେ ସେତିକି ଉତ୍ସାହିତ ହେଇକି ଆଣିପାରିବୁ। ବୁଝିପାରିଲେ?